ତଦନ୍ତ ପକ୍ଷପାତିତା ହଉଛି ଗୋଟେ ପାଗଳର ଜଣେ ଅଭିଭାବକ ଥାଏ ତାର ବାପା ସୋମଟ ଆସିଛନ୍ତି ପୋଲିସ ଖୋଜିବାକୁ ଯାଇନି ତା ବାପାଙ୍କୁ ସାଧୁ ବାପା ଯେଉଁ ନାଗା ବାବାଙ୍କର ଯିଏ ବାପା ଅଛନ୍ତି ସେ ଅଭିଭାବକ ହେବା କଥା ଲିଗାଲ ଗାର୍ଡିଆନ ହେବା କଥା ଯିଏକି ପୋଲିସ ତାଙ୍କୁ ଡିରାଇଭ୍ କରିବା କଥା ବରଂ ସିଏ ତାଙ୍କ ଆଡ଼ୁ ଆସିଛନ୍ତି ପୋଲିସ ତା ବାପାଙ୍କୁ ଖୋଜିନି ତେଣୁ ଗୋଟେ ପାଗଳର ଅଭିଭାବକ ପୋଲିସ କାହାକୁ ଆଜି ଅଭିଭାବକ ରଖିଛି ସେ ପାଗଳ ବୋଲି କାହାକୁ ଇଣ୍ଟିମେଟ୍ କରାଗଲାଣି ତା ଘର ଲୋକଙ୍କୁ ଇଣ୍ଟିମେଟ୍ କରାଗଲାଣି ସେ ପାଗଳ ବୋଲି ଆପଣ କାହିଁକି ତାକୁ ପୋଲିସ ବାଲା ପାଗଳ ପାଗଳ କହୁଛନ୍ତି ପାଗଳ କାହାକୁ କୁହାଯାଏ ପାଗଳ ଜଣେ ଅଭିଭାବକ ଥାଏ ଆପଣ ଅଭିଭାବକ ଖୋଜି କାଢ଼ିଲେନି ତେଣୁ ଏଇଟା ପାଗଳ ନୁହଁ ପାଗଳ ଶବ୍ଦଟାକୁ ପୋଲିସ ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ବୋଧ ହୁଏ ବ୍ୟବହାର କରୁଛି ନିଜେ ବଞ୍ଚିଯିବା ପାଇଁ ତେଣୁ ପାଗଳ ଶବ୍ଦକୁ ଗୁରୁତ୍ୱ ଦେବା ନାହିଁ ଦ୍ୱିତୀୟ କଥା ହେଉଛି ଦଫା ଲୋକଟା କ'ଣ କରିଥିଲା ଆପଣ ଦୁଇଟା ପକ୍ଷ ଅଛି ଜଣେ ସାଧୁ ବାବା ଆଉ ଜଣେ ହେଉଛନ୍ତି ମନ୍ଦିର ପ୍ରଶାସନର ଯେଉଁମାନେ ଅଭିଯୋଗ କରୁଛନ୍ତି ଦୁଇ ଜଣଙ୍କ ଭିତରେ କିଏ କ୍ଷତାକ୍ତ ହେଇଛି କାହା ଦେହରେ ଦାଗ ଲାଗିଛି କାହା ଦେହରେ କଷ୍ଟ ହୋଇଛି କାହା ଦେହରେ ମାଡ଼ ବସିଛି କେବଳ ନାଗା ସାଧୁ ଦେହରେ ମାଡ଼ ବସିଛି ନାଗା ସାଧୁକୁ କଷ୍ଟ ପହଞ୍ଚି ନାଗା ସାଧୁ ଉପରେ ଶାରୀରିକ ଅତ୍ୟାଚାର କରାଯାଇଛି ତେଣୁ ଆପଣ ଭାବନ୍ତୁ ଦଫା କୋଉ ପଟକୁ ଯିବା କଥା ଆଉ ଦଫା କିଏ ନବା କଥା ସେ ଦଫାଟା ଜେନେରାଲି କାହା ବିରୁଦ୍ଧରେ ଲାଗେ ନାଗା ସାଧୁଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଛି ସେ ଦଫାଟା ସେମିତି ମାନେ ଅପରାଧର ସ୍ତର ଏମିତି କେତେ ହେଲେ ସେ ଦଫା ଗୁଡିକ ଲାଗିବା ଦରକାର ସେ ତ ଦାସ ଧର୍ତ୍ତବ୍ୟ ଅପରାଧ ନୁହଁ ନାଗା ସାଧୁ ଯାହା କରିଛନ୍ତି ସେଇଟା ଏତେ ଗୁରୁତ୍ୱର ଧର୍ତ୍ତବ୍ୟ ଅପରାଧ ନୁହଁ ଏତେ ଗୋଟେ ଦଫା ଲାଗିଯିବ ମନ୍ଦିର ଅନୁଶୀଳନରେ ଶ୍ରୀମନ୍ଦିର ପ୍ରଶାସନରେ ବହୁତ ଥର ମନ୍ଦିର ଭିତରୁ କ୍ୟାମେରା ଯାଇଛି ବହୁତ ଥର ଫଟୋ ଆସିଛି କେତେ ଜଣଙ୍କ ବିରୁଦ୍ଧରେ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି ସେମାନଙ୍କ ବେଳେ ଯଦି ମୌନ ରହିଲା ତାହେଲେ ଏତେ ବେଳରେ ଏତେ ଅତିଷ୍ଠ ହେଇଯିବାର କାରଣ କ'ଣ ବୋଧ ହୁଏ ଜାଣି ଶୁଣିକି ଏ ଘଟଣାରେ ସେମାନେ ଫାଇଦା ନେଉଛନ୍ତି।